Hello guys, welcome to my YouTube channel Mr. Bunty Lifestyle. ଆଉ ଆପଣ ମୋର ଏଟା ଫାଷ୍ଟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ କମ୍ ମୋର ସବସ୍କ୍ରାଇବର ଅଛି, ଲାଇକ୍ ଫାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଆମେ ଏଇଖିଣି ବର୍ତ୍ତମାନ ହାଇଦ୍ରାବାଦରେ ଅଛୁ। ପାଠପଢ଼ା ତ ଅଧାରେ ଛାଡ଼ିଦେଲୁ, ଏବେ ଜଷ୍ଟ ଆସିଛୁ ଏଠି କାମ ଫାମ କରୁଛୁ, ପ୍ଲମ୍ବିଂ କାମ। ଆମ କେନ୍ଦ୍ରାପଡ଼ାରେ ତ ପ୍ରାୟ ସମସ୍ତେ ପ୍ଲମ୍ବିଂ କାମ କରୁଛନ୍ତି। ଅଲଗା ପିଲା ବି ଅଲଗା ଅଲଗା କାମ କରୁଛନ୍ତି, କିନ୍ତୁ ଆମେ ଏଇ କାମ କରିବାକୁ ଆସିଛୁ। ମୋ ସାଙ୍ଗ ବି ମୋ ସାଙ୍ଗରେ ଅଛି, ବସିଛି ସେଠି। ତା ନା ଚରଣ, ମୋ ବେଷ୍ଟ ଫ୍ରେଣ୍ଡ। ମୋ ସାଙ୍ଗ ବି ପଢୁଥିଲା। ଆମେ ସେ ବହୁତ ଦିନ ହେଲା କାମ କଲାଣି, 8-10 ବର୍ଷ ହେଲାଣି। ମୁଁ ଏଇ ବର୍ଷେ ହେଲା କାମ କରୁଛି। ଆଉ ଭିଡିଓଟି ବଢିଆ କାରଣ ହଉଛି କି ବହୁତ ଲୋକ ମତେ କହିଲେଣି କି ତୁ ଇନଷ୍ଟା ଭିଡିଓ କରୁଛୁ, ସେଥିରେ କିଛି ଲାଭ ନାହିଁ, ତୁ ୟୁଟ୍ୟୁବ ରେ ଭିଡିଓ ଛାଡେ ଦେଖିବା କଣ ହଉଛି। ମୋ ଇନଷ୍ଟାରେ ତ ଏତେ ଫଲୋ ନାହିଁ କି ଭ୍ୟୁଜ ନାହିଁ, ଏମିତି ଭିଡିଓ କିନ୍ତୁ ଟିକେ ଭଲ ଚାଲିଛି, କିନ୍ତୁ ଏତେ ଭଲ ନୁହଁ। କିନ୍ତୁ ମୁଁ ସେଇ ଲାଗି ୟୁଟ୍ୟୁବ ଚ୍ୟାନେଲ ଟା ଖୋଲିଛି। ଆଉ ଫାଷ୍ଟ ଭିଡିଓ ଛାଡିବାକୁ ଯାଉଛି। ଆଉ ଆପଣ ମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ସେୟାର ବି କରନ୍ତୁ। ଟିକେ ସପୋର୍ଟ ମିଳିବ ମତେ ଆଗକୁ ଯିବା ପାଇଁ। ଆପଣ ମାନଙ୍କ ସପୋର୍ଟ ରେ ଆମେ ଆଗକୁ ଗଲେ ବହୁତ ଖୁସି ଲାଗିବ। ଆଉ ମୁଁ ଏଥର ସବୁବେଳେ ଭିଡିଓ କରିବି, ସବୁବେଳେ ମାନେ ରୋଷେଇ କତରୁ ଆଉ ଡ୍ୟୁଟି ଯାଉଛୁ, କଣ କାମ କରୁଛୁ, କୋଉଠି ବୁଲୁଛୁ, ସବୁ ଭିଡିଓ କରି ଛାଡିବି, ଆପଣଙ୍କୁ ଦେଖେଇବି। ଆପଣ ମତେ ସପୋର୍ଟ ଖାଲି କରନ୍ତୁ।